ଆମେ ଏତେ ସାରା ପରିବା କ'ଣ ହବ? ତରକାରୀ ହବ, ମିଶାମିଶି ତରକାରୀ ମାଆଙ୍କ ପାଖରେ ଭୋଗ ଲାଗିବ। ଆଚ୍ଛା, ଆଜି କ'ଣ କି? ଗୁରୁବାରେ ମାଣବସା। ଆମର ଉପର ଘରେ ସବୁ ବଡ଼ ବଡ଼ ଯେଉଁ ଡିସ୍ ଗୁରା ରଖିଛନ୍ତି ଏ ଅକେଜନାଲି ପୂଜା ପର୍ବାଣୀ ହେଲେ ବାହାରେ। ଡନିଆ ଆମର ଶୋଇଛି, ଡନିଆ ଅନେଇଛି କ'ଣ କହୁଛନ୍ତି। ମୁଁ ଲେଟ୍ ହେଲାଣି ରୋଷେଇ ହେବା ପାଇଁ। ଇଏ ଆମର ଗୋଟେ ରୁମ୍, ପୁରା ଷ୍ଟୋର ରୁମ୍। କେତେ ବୋଉ ଆଙ୍କର ଆମର ଷ୍ଟୋର ରୁମ୍ କରିଛନ୍ତି। ଗ୍ୟାସ୍ ଚୁଲାଟା ପାଇଗଲି। ଆଉ ଗୋଟେ ଖାଲି କଡ଼େଇଟା ନେବି। କଡ଼େଇଟା କେଉଁଠି ଅଛି? ଯୁଆଡ଼େ ଦେଖିବ ଖାଲି ବୋଉଙ୍କର ହାଣ୍ଡି ଡିସ୍। କେଉଁଠି କ'ଣ ରଖିଛନ୍ତି? ଆମର ଇଏ ବେଡ଼୍ ଉପରେ ଥୁଆ ହେଇଛି ସବୁ, ପୁରା ଗରା କୁଣ୍ଡ ଟ୍ରଙ୍କ ଫଙ୍କ ସବୁ ଏକା। କେଉଁଠି ଅଛି? ଏଠି ଗୋଟେ ଇଟିଲି ଛାଞ୍ଚ, ଉପରେ କଡ଼େଇ, ହାଣ୍ଡି ଭିତରେ ହାଣ୍ଡି, ହାଣ୍ଡି ହାଣ୍ଡି, ଡିସ୍ ଭିତରେ ଡିସ୍। ଖାଲି କଡ଼େଇ କାହିଁ? କଡ଼େଇଟା କାହିଁ ପାଉନି? ଏଠି ତ କ'ଣ କୁଣ୍ଡ ଉପରେ କୁଣ୍ଡ ଥୁଆ ହେଇଛି। ଇଏ ବି ଗୋଟେ ଆମର ଷ୍ଟୋର ରୁମ୍। କଡ଼େଇ ଏଠି ରଖିଛନ୍ତି। କଡ଼େଇ ଏଠି, ଢାଙ୍କୁଣୀ ଏଠି। ଦୁଇଟା କଡ଼େଇ ନେଇକିରି ଯାଉଛି, ଦେଖିବା। ଏକାଥରକେ ଏତେ ନେଇପାରିବିନି, ଗୋଟେ ନଇଚା ନେଇକିରି ଯାଏ। ଆସିଗଲେ ଆସିଗଲେ। ଏ ଆପୁ ନିଅ, ତାକୁ ଖୁଆଇ ଦିଅ। ଆପୁ ଆସିଗଲେ, ଲାଗିଗଲେ ରିଆନ ଲାଗେ। ରିଆନ ରିଆନ ଆ ଦୌଡ଼ି ଆସିଛନ୍ତି। ଗଲା କାଳିଆ ଉପରେ ଚଢଉ ହେଲା ନା। କାଳିଆ ଉଦ୍ଘାଟନ করে ଗ୍ୟାସ୍। ରିଆନ ସକାଳେ ରିଆନ ନିଦରୁ ଉଠିକିରି ରିଆନ ନିଦରୁ ଉଠିଲା କି ନାଇଁ? ଆପୁନା ନା ହେଇଛି, ଆପୁନା ନା ହେଇଛି। ଖାଇଦେ ଖାଇଦେ, ତାପରେ ଭୋଗ ହବ ଠାକୁର। ଦେଖ ମା ମା ବାବା ତୁ ଖାଇଦେ। ଏଇଟା ଗୋବର ନା? ହଁ, ନାଲି ମାଟି ଆଣିକିରି ଆସିଥିଲି। ଭଲ ଲାଗୁଛି ନାଲି ମାଟି। ହଁ ଚିତା ପାରିବନି ଏବେ ବା। ନାଇଁ ସେ ଏଇଠି ଖେଳିବନି। ଏକା ଏକା ସମସ୍ତଙ୍କୁ କହିବ ମୁଁ ଯିବି ଯିବି। ସେ ଏକା ଏକା କଣ କରିବ? ସେ ଦିଟା ବୁଢୀ କଣ କରିବେ? ଏ ବାବା ଖାଇଦେ। ଆପଣଙ୍କୁ ନିଦରେ ଖୋଜୁଥିଲୁ ଟି? ସେ ଖାଇଦେ। ଖାଇଦେ ଖାଇଦେ ରିସୁ, ଖାଇଦେ ଖାଇଦେ। ଭୋଗ ହବ, ପୂଜା ହବ। ଦେଖ ମା ମାନେ ଆସିଗଲେ ସବୁ ତୋର। ହଁ, ତୁ ବି ମା ମାନଙ୍କୁ ସାହାଯ୍ୟ କରୁଛୁ। ବିନ୍ସ କାଟୁଛି ଛୁରୀ ଧରିକିରି, ଛୁରୀ ଧରିକି ତାର ଚପର ଧରିକିରି ଛୁରୀରେ କାଟୁଛି ବିନ୍ସ। ସରିନି ରିଆନ, ସରିନି। ହେଁ ନାନାକୁ ବାଉଳୁଥିଲୁ, ସରିଲା ଫିନିଶ। ଆଉ ଦେ ଠାକୁର ଦେଖିବୁ ଆସେ। ରୋଷେଇ ହେଲେ ମସଲା ମସଲି ସବୁ ତା ଦେହରେ ଯେତିକି ଦରକାର ସେତିକି ନା। ଆଉ କ'ଣ ଦେଖ ଖୋଜିକିରି ମୁଁ ଦେଇଦେବି। ତରତର ହେଲା ବେଳକୁ ଆଉ ପାଇବେନି। ହାପି କ'ଣ କାଟୁଛ? କାହିଁ କଦଳୀ ହେଇଛି? ସବୁ ତ ସରିଲା, ଆଉ ଖାଲି କଦଳୀଟା ଭଜା। କଦଳୀ କାହିଁ? ଏଇଟା କ'ଣ ବନ୍ତଳ? ବନ୍ତଳ ନୁହଁ। ଏମିତି ହବ। ଆଉ ଟିକେ ଗୋଲ ଗୋଲ ହେଇଥାନ୍ତା ନାଇଁ?
ବୋଉ ଆମର ପିଠା କରୁଛନ୍ତି ଛୁଞ୍ଚି ପତ୍ର ପିଠା। ମୁଁ ଏପଟେ ଧନିଆ ଜିରା ଗୁଣ୍ଡ ଭାଜିଛି ଖାଲି ଗ୍ରାଇଣ୍ଡିଙ୍ଗ ହେବ। ବୋଉ ଏପଟେ ବିରି ସେକା ନବ ବରା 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 ଆମର ଏପଟେ କ୍ଷୀରି ହେଇସାରିଛି। ଏଇଟା ଅମିଠା କ୍ଷୀରି ବାପାଙ୍କ ପାଇଁ ବାହାରିଛି। ମିଠା ପଡ଼ିନି, ଏଇଟା ଆମର ମିଠା ପଡ଼ିଛି ଆଉ। ଆଉ ସାନ ବୋଉ ସବୁ ପିଠା ଗଢ଼ୁଛନ୍ତି। ପିସି ତାଙ୍କର ଗପରେ ବ୍ୟସ୍ତ ଅଛନ୍ତି, ମୋ କଥାକୁ ଏତେ ଧ୍ୟାନ ଦେଇନାହାନ୍ତି ନା ବୋଉ? କିଏ? ଆଉ ଏବେ ଯାଏଁ ଶୁଣିଲେ ମୋ କଥା। ମୁଁ କେତେବେଳେ ତମକୁ କହିଲେ ନା ବୋଉ ତମେ ମୋ କଥାକୁ ଶୁଣିନ, ସେଇଥିପାଇଁ ସାନ ବୋଉ ଶୁଣିନାହାନ୍ତି। ହଁ ମୁଁ କହିଲି ପିଠାରେ ବ୍ୟସ୍ତ ଅଛନ୍ତି, ଗପରେ ତାଙ୍କର ପଡ଼ୋଶୀ ଗପରେ ବ୍ୟସ୍ତ ଅଛନ୍ତି। ବୋଉ ଆମର ଏପଟେ ଛୁଞ୍ଚି ପତ୍ର ପିଠା। ଧୀରେ ବାବା ଆପୁ ଯାଅ ପଢ଼ିବ ବହି। ମୁଁ ପଢ଼ିଥାନ୍ତି, ମୋତେ କହିଲେ ତୁ 1000 ଥର ଉଠିବୁ, ସେଥିପାଇଁ ପଢ଼ିବୁ। ମୁଁ ଯେଉଁ ଉଠିବି ମୋତେ କିଏ ଡାକିବ, ଯେଉଁ ଦବା ନେବା, ଯେଉଁ ଏଇଟା କର ସେଇଟା କର କାମ ପାଇଁ। ବହି ରହିଥା, ମୁଁ ଦଉଛି ଯାଉଛି। କ'ଣ ହେଲା? ଡାଲମା ହେଇଛି, ବସେଇବି? ହବନି, ପିଠା ହେଉଛି। ପାଣି ଏଇଟାକୁ ଫୁଲକୋବି ରହିଲା ପଛରେ ପଡ଼ିବ ବୋଧେ। ଆଚ୍ଛା ହଁ ଦିଆହେବ ହାଲକା ଟିକେ, ଏସବୁ ପଡ଼ିଲା ବେଳକୁ ଟାଣି ନେଇଯିବ। ବଡ଼ି ବି ଟିକେ ପକେଇବନି କି ମିକ୍ସ ତରକାରୀ? ହଁ ହାଲକା ହାଲକା ମିଛରେ ଖାଲି ଟିକେ ପଡ଼। ହଁ ହାଲକା ଉଷୁମ ପାଣି ଟିକେ। ଶାଗ ଗୋଟେ ମୁଗ ଶାଗ ହବ, ଆଉ ଗୋଟେ ଏକା ଆଉ ଭଜା ହେବନି। ଆଚ୍ଛା ହଁ ଖାଲି ଖଟାଟା ହବ, ଆଉ ଯେଉଁ ଖାଲି ଶାଗ ମୁଗଟା ହବ। ମେନ୍ ରୋଷେଇ ହାପି ଯୁଗରୁ ସବୁ ଡିଷ୍ଟର୍ବାନ୍ସ ହେଲା ଆଉ ନା ଲେଟ୍ ହେଲା? ଆଉ ହଁ ହେଇଯିବ, ଏ ବଡ଼ ଗ୍ୟାସ୍ଟା ଲାଗିଛି ନା, ଜୋରରେ ଜଳିବ, ହେଇଯିବ। ପିଠା ବି ବୋଉ ସେପଟେ କରିସାରିଲାଣି, ସାନ ବୋଉରା କରୁଛନ୍ତି, ପିଠା ହେଇଗଲାଣି, ଖାଲି ହେଇଯିବ ସାଙ୍ଗେ ସାଙ୍ଗେ। ଇଏ ତ ସବୁ ଭଜା ହେଇକି ଅଛି, ଶାଗ ତ ଫୁଟିଲେ ହେଲା। ପାଣିଟା ମୁଁ ଆଣୁଛି, ନହେଲେ ଓହ୍ଲେଇ ଦେଉଛି। କେଉଁ ପାଣି? ଓହୋ ହଁ ହଁ, ସେ ବସିଯିବ ନା, ସବୁ ମାଟି ଆଳୁ ସାରୁ ପଡ଼ିଛି ନା, ବସିଯିବ। ନାଇଁ ସେତିକି ଥାଉ ପଛରେ। ହଁ ସିଏ ଟିକେ କୋବି ଫୋବି ପଡ଼ି ସାରୁ ସେ ପାଣି ଆହୁରି ନେବ। କୋବି ପଡ଼ିନି, କଖାରୁ ଏପଟେ କଖାରୁ ପଡ଼ିନି। ଆଚ୍ଛା ଲାଇଟ୍ଟା ଲଗେଇଦେବି, ଅନ୍ଧାରିଆ ଦେଖାଯାଉଛି। ମା ବସିଛନ୍ତି ଆମର, ଆପୁ ଆମର ପଢ଼ୁଛନ୍ତି। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ। ସାନ ବୋଉ ଆମର ହୁଳୁ ହୁଳୁ ପକେଇଲାଣି, ବହି ବୋଲା ହେଲା। ରିଶୁର ରିୟାନର କ୍ରିକେଟ ଖେଳ ହେଉଛି, ହେଇ ଦେଖୁନ ତୁ ରିଶୁ ଦୁଷ୍ଟ ହଉଛୁ। ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ତ ନାହିଁ, ଗଳରାମ କହୁଛନ୍ତି କୋଟି ଭଣ୍ଡାର କି ଘେନି ଗଲା।
ସେମିତି ଖଞ୍ଜୁଛୁ ଗୋଟାରେ ପଟାରେ ପଟାରେ ଏମିତି ଥୁଅ ପକାନି ବାବା। କଣ ଦୁବ ବରକୋଳି ପତ୍ର ପକେଇଲାନି ଅରୁଆ ଚାଉଳ ଦୁବ ବରକୋଳି ପତ୍ର ସେ ଥୁଆ ହେଇଯିବ। ଆମର ଶାଗ ମୁଗ ରେଡି। ଏପଟେ ଖଟା ବି ହେଇଯାଇଛି। ଏପଟେ ସବୁ ପିଠା ବି ହେଇସାରିଛି। ରାସ୍ତା ରିଆନ ତୁ ଖାଉଛୁ ଟି? ଖାଉଛୁ ଖାଉଛୁ ବାବା ଥଣ୍ଡା ଖୁଆଇ ଦଉଛି।